ପିଲାବେଳେ ଆମେମାନେ ବହୁତ ଅଝଟ ହେଉଥିଲୁ। କ'ଣ ପାଇଁ ଜାଣିଛନ୍ତି? ଗପ ଆଉ କାହାଣୀ ଶୁଣିବା। ଘରର ଜେଜେବାପା ହୁଅନ୍ତୁ, ଜେଜେ ହୁଅନ୍ତୁ କିମ୍ବା ଅଜା ଆଈ ବା ଘରର ଯେକୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି। ଆଉ ରାତିରେ ଗପ ଶୁଣୁ ଶୁଣୁ କେତେବେଳେ ଯେ ନିଦ ଥିଲା ତାହା କହିହେବନି। କିନ୍ତୁ ଆଜିକା ସମୟରେ ସ୍ମାର୍ଟ, ତେଣୁ ଆମକୁ ଏ ଗପ ଆଉ କାହାଣୀ ଦରକାର ପଡୁନି, ଆଉ ଆମେ ତାଠାରୁ ବହୁତ ଦୂରକୁ ଚାଲିଯାଇ ପିଲାମାନେ ମଧ୍ୟ। ତେଣୁ ଚାଲନ୍ତୁ, ପୁଣି ଆମେ ଜାରି ରଖିବା ଗପ ଆଉ କାହାଣୀ, ଆମ ପିଲାଦିନ କଥା। ତେବେ ଆପଣମାନେ ଯଦି ଭଲ ପାଉଛନ୍ତି କାହାଣୀ ପାଇଁ, ତେବେ ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ମଧ୍ୟ କରିଦିଅନ୍ତୁ। ତେବେ ସମୟ ନଷ୍ଟ କରିବାନି, ଆସନ୍ତୁ ଗପଟି ଶୁଣିବା। ଦୟା, କ୍ଷମା, ସେବା, ପରୋପକାର ତ ପ୍ରତ୍ୟେକ ଧର୍ମର ହେଉଛି ଅସଲ ତତ୍ତ୍ୱ। ଏହି କଥା ମନେ ରଖି ନିଜ ନିଜ ଧର୍ମକୁ ପ୍ରଚାର କର। କୁସଂସ୍କାର, ଅନ୍ଧବିଶ୍ୱାସ ସମାଜକୁ ହଟାଇବା ପାଇଁ ହେଲେ ଉଦ୍ୟମ ନିହାତି ଆବଶ୍ୟକ। ଆମ ସମାଜରେ ଧର୍ମର ମହତ୍ଵ ଅଚିରେ ହୋଇବ ପ୍ରତିପାଦନ। ତେବେ ଗପଟିର ନାଁ ପୁଣି ଥରେ କହି ରଖୁଛି, ଦୟା, କ୍ଷମା ଓ ସେବା ହିଁ ପ୍ରତ୍ୟେକ ଧର୍ମର ମୂଳ ତତ୍ତ୍ୱ। ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧର ଭୟାନକ ଦୃଶ୍ୟ ଦେଖି ବିଚଳିତ ହୋଇଯାଇଥିଲେ। ତାଙ୍କୁ ସବୁଠାରୁ ଅଧିକ ବିଚଳିତ କରିଥିଲା ଜଣେ ବୃଦ୍ଧା। ତାଙ୍କ ପୁଅର ଜୀବନ ଭିକ୍ଷା କରିବା ପ୍ରସଙ୍ଗରେ ବୃଦ୍ଧା ଦାବି କରିଥିଲା, ଯଦି ନରେଶ ଜଣକ ଜୀବନ ଦାନ କରିପାରିବେ ନାହିଁ, ତେବେ ସେ କେଉଁ ଅଧିକାରରେ ହଜାର ହଜାର କଳିଙ୍ଗ ସେନାଙ୍କର ପ୍ରାଣ ନେଇଗଲେ? ଠିକ କଥାରେ ଅଶୋକଙ୍କର କଠିନ ହୃଦୟ ହଠାତ୍ ତରଳିଗଲା। ତାପରେ ସେ ଚିନ୍ତା କଲେ, ମଣିଷ ହୃଦୟକୁ ଜୟ କରିପାରିଲେ ହିଁ ପ୍ରକୃତ ଜୟ ହେବ, ମାତ୍ର ତରବାରୀରେ ଜୟ ପ୍ରକୃତର ଜୟ ନୁହଁ। ସୁତରାଂ ଏହି ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଅଶୋକ ସେଦିନ ବୌଦ୍ଧ ଧର୍ମ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଥିଲେ। ତେବେ ସେଇଠି କଥା ସରିଯାଇନଥିଲା। ସେ ବୁଦ୍ଧ ଧର୍ମର ପ୍ରଚାର ତଥା ପ୍ରସାର ଘଟାଇବା ପାଇଁ ନିଜ କନ୍ୟା ସଂଘମିତ୍ରାକୁ ଶ୍ରୀଲଙ୍କା ପଠାଇଥିଲେ। ସଂଘମିତ୍ରାଙ୍କର ଶ୍ରୀଲଙ୍କାରେ ବୌଦ୍ଧ ଧର୍ମ ପ୍ରଚାର ବେଳର ଘଟଣା। ଗୋଟିଏ ଭଲ କାମ କରିବାକୁ ଗଲାବେଳେ ନାନା ବାଧାବିଘ୍ନ, ବିପଦ ଆସି ରାସ୍ତାରେ ଅବରୋଧ କରିଥାଏ, ଏହା ଆପଣମାନେ ଜାଣିଛନ୍ତି। ସେ କଥା ତ ସଂଘମିତ୍ରାଙ୍କୁ ବି ବେଶ ଭଲ ଭାବରେ ଜଣାଥିଲା। ସୁତରାଂ ସେ ସକଳ ପ୍ରକାର ବାଧାବିଘ୍ନକୁ ଏଡ଼ାଇ ବୌଦ୍ଧ ପ୍ରଚାରରେ ଲାଗିଥାନ୍ତି। ବୌଦ୍ଧ ଧର୍ମର ପ୍ରଚାର ଶ୍ରୀଲଙ୍କାର ବିଶେଷ ସଫଳତା ଲାଭ କଲା। ଫଳରେ ଅନ୍ୟ ଧର୍ମର ପ୍ରାଧାନ୍ୟ ଧୀରେ ଧୀରେ କମି ଆସିଲା। ସୁତରାଂ ସେଠାରେ ଥିବା ଅନ୍ୟ ଧର୍ମାବଲମ୍ବୀମାନେ ପ୍ରମାଦ ଗଣିଲେ। ସେମାନଙ୍କ ଧର୍ମ ଏକାବେଳେ ଲୋପ ପାଇଯିବାର ସମ୍ଭାବନା ଦୃଷ୍ଟିରୁ ବୌଦ୍ଧ ଧର୍ମର ମୁଖ୍ୟ ପ୍ରଚାରକ ସଂଘମିତ୍ରାଙ୍କୁ ଜୀବନରେ ଶେଷ କରିଦେବା ଲାଗି ବିଚାର ବିମର୍ଶ କଲେ। କ୍ରୋଧର କାରଣ ହୋଇ ଶତ୍ରୁ ପାଲଟି ଯାଇଥିବା ସଂଘମିତ୍ରାଙ୍କ କାନକୁ ବି ଏ ଖବର ଆସିଲା। ହେଲେ ସେ ଏହି ଖବରରେ ଆଦୌ ବି ବିଚଳିତ ହେଲେ ନାହିଁ, ବରଂ ବୌଦ୍ଧ ଧର୍ମକୁ ମୂଳ ତତ୍ତ୍ୱ ଅହିଂସା ନୀତିକୁ ପାଥେୟ କରି ସେ ଅତି ନିର୍ଭୀକ ଭାବରେ ଧର୍ମ ପ୍ରଚାର ଜାରି ରଖିଲେ। ଦିନକର କଥା, ଅମାବାସ୍ୟାର ନିବିଡ଼ ଅନ୍ଧକାର ରାତିରେ ସତେ ଯେମିତି ସମଗ୍ର ଜଗତ ହଜି ଯାଇଥାଏ। ସେଇ ଘନ ଅନ୍ଧକାର ଭିତରେ ଜଣେ ଯୁବକ ତା ହାତରେ ଶାଣିତ ଛୁରୀଟିଏ ଧରି ସଂଘମିତ୍ରାଙ୍କ ବାସସ୍ଥଳୀ କୁଟୀର ଆଡ଼କୁ ମାଡ଼ି ଆସୁଥାଏ। ସେ ଦେଖିଲା, କୁଟୀର ସମ୍ମୁଖରେ ଦୀପଟିଏ ଜଳୁଛି ଓ ସଂଘମିତ୍ରା ଗୋଟିଏ ଗାଈ ନିକଟରେ ବସି କଣ କରୁଛନ୍ତି। ଏଥର ସଂଘମିତ୍ରାକୁ ହତ୍ୟା କରିବ ବୋଲି ସେ ଯୁବକ ହାତରେ ଛୁରୀଟି ଦୃଢ଼ ହୋଇ ଉଠିଲା। ପଶ୍ଚାତରୁ ସଂଘମିତ୍ରାକୁ ଛୁରୀ ଭୁଷି ଦେବା ଲାଗି ସେ ଉଦ୍ୟମ ହେବା ବେଳକୁ ଏକ ଅଭାବନୀୟ ଦୃଶ୍ୟ ସେଠାରେ ସେ ଦେଖିଲା। ଚାହୁଁ ଚାହୁଁ ସେ ଯୁବକ ହାତ ଶିଥିଳ ହୋଇଗଲା ଓ ସଂଘମିତ୍ରା ସେବା କର୍ମରେ ନିୟୋଜିତ ଅଛନ୍ତି। ତାଙ୍କର ପିନ୍ଧା ବସ୍ତ୍ରକୁ ଚିରି ଗାଈଟିର କ୍ଷତ ସ୍ଥାନକୁ ପୋଛାପୋଛି କରୁଛନ୍ତି। ସେବା, ମମତା, ପରୋପକାର ଏକ ପ୍ରକାର ବିରଳ ଦୃଶ୍ୟରେ ହତ୍ୟାକାରୀର ପଥର ହୃଦୟ ବି ସେଇ କ୍ଷଣି ତରଳିଗଲା। ତାପରେ ସେ ଯୁବକଟି ସଂଘମିତ୍ରାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲା। ତହୁଁ ସଂଘମିତ୍ରା ତାଙ୍କର ବିଶାଳ ହୃଦୟରେ ଯୁବକଙ୍କୁ କ୍ଷମା କରିଦେଲେ। ତାଠାରୁ ସମସ୍ତ ଘଟଣା ଶୁଣି ସାରିଲା ପରେ ସେ କହିଲେ, ଭାଇ, ପ୍ରତ୍ୟେକ ଧର୍ମର ମୂଳ ତତ୍ତ୍ୱ ହେଲା ଦୟା, କ୍ଷମା, ସେବା ଓ ଉଦାରତା। ହେଲେ ଏହାକୁ ନ ବୁଝି କେତେକ ଅସାଧୁ ବ୍ୟକ୍ତି ପ୍ରାଚୀନ କାଳରୁ ଆଜି ଯାଏଁ ଧର୍ମ ନାମରେ ଘୋର ବିବାଦ, ରକ୍ତପାତ, ସଂଗ୍ରାମ ଘଟାଇ ଅଛନ୍ତି। କିନ୍ତୁ ବାସ୍ତବିକ ଏହା ଆଦୌ ଠିକ ନୁହେଁ। ବରଂ ଧର୍ମ ନାମରେ ସମାଜକୁ କୁସଂସ୍କାର, ଅନ୍ଧବିଶ୍ୱାସ ଜାରି ନ ରଖି ଏହାକୁ ହଟାଇ ଦିଆଗଲେ ଧର୍ମର ମହତ୍ଵ ପ୍ରତିପାଦନ ହୋଇପାରିବ। ଧନ୍ୟବାଦ।